Good morning. ସକାଳୁ ସକାଳୁ ମୁଁ ଆସିଗଲି ମୋ ରୋଷେଇ ଶାଳାକୁ। ସବୁ ଖାଇବା ମୁଁ ବିନା ପିଆଜ ରସୁଣ ବନେଇଛି। ଫାଷ୍ଟ ମୁଁ ଏଠି ରାତି କ୍ଷୀର ଯେହେତୁ ଥିଲା, ମୁଁ ତାକୁ ଫୁଟେଇ ନେଇଛି। ତାପରେ ଏଠି ଘିଅ ପକେଇକିରି କାଜୁ ଭାଜି ନେଇଛି। ତାପରେ ଟିକେ କଲର୍ ଆସିବା ପାଇଁ ଚିନି, ଘିଅରେ ଚିନି ପକେଇକିରି ତାକୁ ଲାଲ କରି ନେଇଛି। ତାପରେ ମୁଁ ସୁଜି ପକେଇକିରି ଏଠି ସୁଜିକି ଟିକେ ଭଲସେ ଭାଜି ନେଇଛି। ଅଳ୍ପ କ୍ଷୀରି କରିଛି। ତାପରେ ସୁଜିକି କ୍ଷୀରରେ ଆଡ଼୍ କରିଦେବା ଆଉ କ୍ଷୀରରେ ଆଡ଼୍ କରି ମୁଁ ତାକୁ ଭଲସେ ଗୋଳେଇ ନେଇଛି। ତାପରେ ମୁଁ କିଛି ଗରମ କ୍ଷୀର ରଖିଥିଲି, ସେଇ ଗରମ କ୍ଷୀରରେ ଅମୁଲ ଟିକେ ପକେଇକିରି ତାକୁ ଗୋଳେଇ ନେଇଛି। ତାପରେ ଅମୁଲ କ୍ଷୀର ଦେହରେ, ସୁଜି କ୍ଷୀର ଦେହରେ ଅମୁଲଟାକୁ ଆଡ଼୍ କରିଦେଇଛି। କ୍ଷୀରିଟାକୁ ମୁଁ ଭଲସେ ଏଠି ଫୁଟେଇ ନେଇଛି। ଭଲସେ ଫୁଟି ଆସିଲା ପରେ ମୁଁ ତାକୁ ବାହାର କରି ନେଇଛି କ୍ଷୀରିଟାକୁ। ଦେଖନ୍ତୁ, କେତେ ଫୁଟି ଆସିଲାଣି, ହେଇଗଲାଣି କ୍ଷୀରି। ତାପରେ ମୁଁ ଏଠି ବାହାର କରି ଆଉ ଗୋଟେ ସସ୍ପେନ୍ ନେଇଛି। ସେ ସସ୍ପେନ୍ରେ କିଛି ଘିଅ ଦେଇଛି, ତେଜପତ୍ର ପକେଇଛି। ତାପରେ ଗୋଟେ ଚାମଚ ଜିରା ପକେଇକିରି ତାକୁ ଭଲସେ ଜିରା ଫୁଟି ହେଇ ଆସିଲେ ଭଲସେ ଭାଜି ନେଇଛି। ତାପରେ ମୁଁ ଏଠି ମୁଗର ବତୁରେଇକି ରଖିଥିଲି ରାତିରୁ, ସେ ମୁଗକୁ ଭାଜିକିରି ମୁଁ ମୁଗକୁ ପକେଇ ନେଇଛି। ଏ ଗାଁରୁ ଆସିଥିବା ଦେଶୀ ମୁଗ, ଦେଶୀ ମୁଗକୁ ପକେଇକିରି ଏଠି ତାକୁ ଭଲସେ ଭାଜି ନେଇଛି। ତାପରେ ଗାଁରୁ ସେଇ ବାସୁମତୀ ଚାଉଳ, ବଢ଼ିଆ ଚାଉଳ ଇଏ। ଏଇ ଚାଉଳରେ ମୁଁ ଆଜି ମୁଗ ଚାଉଳ ଖେଚେଡ଼ି କରିଛି। ସେ ଚାଉଳକୁ ପକେଇକିରି ତାକୁ ଭଲସେ ଟିକେ ଭାଜି ନେଇଛି। ପୁଣି ଭାଜିକିରି ତାକୁ ଭଲସେ ଭାଜି ନେଲା ପରେ ସ୍ୱାଦ ଅନୁସାରେ ଲୁଣ ପକେଇଛି। ତାପରେ ଲୁଣ ପକେଇକିରି ତା ଦେହରେ ମୁଁ ପାଣି ଆଡ଼୍ କରିଛି। ପାଣି ଯେହେତୁ ଗୋଟେ ତାଟିଆ ହେବ, ମୁଗ ଆଉ ଚାଉଳ ମିଶିକିରି ଗୋଟେ ତାଟିଆ ହେବ, ସେଇ ତାଟିଆରେ ଦେଢ଼ ତାଟିଆ ପାଣି ଦେଇଛି। ପାଣି ଦେଇକିରି ତାକୁ ଫୁଟିବା ପାଇଁ ଛାଡ଼ିଦିଏ। ଲାଷ୍ଟରେ ମୁଁ ନଡ଼ିଆ କୋରା ପକେଇ ନେଇଛି। ରେଡ଼ି ହେଇଗଲା ଆମର ମୁଗ ଚାଉଳର ଖେଚେଡ଼ି। ତାପରେ ମୁଁ ଏଠି ଚକୁଳି କରିଛି, ପୋଟଳ ପନିର ବିନା ପିଆଜ ରସୁଣରେ କରିଛି ଆଉ କ୍ଷୀରି ବି କରିଛି। ତାପରେ କ୍ଷୀରି ଦେଖନ୍ତୁ, କ୍ଷୀରିଟା କେମିତି ହେଇଛି। କ୍ଷୀରିଟା କରିଛି। ତାପରେ ଏଠି ମୁଁ ଡାଲି କରିଛି, ପ୍ଲେନ୍ ଡାଲି, ତା ସାଙ୍ଗକୁ ମୁଗ ଆଉ ଚାଉଳର ଖେଚେଡ଼ି। କେମିତି ଲାଗିଲା ଆଜିର ରୋଷେଇ? ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି ମୋର ରୋଷେଇ।